ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଗ୍ରେଟ୍ ଖଲିଙ୍କ ପୁରା ନାମ କ'ଣ? ଗ୍ରେଟ୍ ଖଲିଙ୍କ ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଦିଲୀପ ସିଂ ରାଣା। ଏହା ହେଉଛି ଗ୍ରେଟ୍ ଖଲିଙ୍କ ପୁରା ନାମ। 2 ନମ୍ବର କ୍ୱେଶ୍ଚନ୍କୁ ଯିବା ଫ୍ରେଣ୍ଡସ୍। 2 ନମ୍ବର କ୍ୱେଶ୍ଚନ୍ଟି ରହିଛି, କରୋନାର ଉତ୍ପତ୍ତି ସ୍ଥଳୀ କେଉଁଠି? କରୋନାର ଉତ୍ପତ୍ତି ସ୍ଥଳୀ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଚାଇନାର ଉହାନ ସହରରେ କରୋନାର ଉତ୍ପତ୍ତି ସ୍ଥଳୀ। କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଚାତକ ପକ୍ଷୀ। ଚାତକ ପକ୍ଷୀ କେବଳ ବର୍ଷା ପାଣିକୁ ହିଁ ପିଏ। 4 ନମ୍ବର କ୍ୱେଶ୍ଚନ୍କୁ ଯିବା ଫ୍ରେଣ୍ଡସ୍। 4 ନମ୍ବର କ୍ୱେଶ୍ଚନ୍ଟି ରହିଛି, କେଉଁ ପ୍ରାଣୀ ଠିଆ ହୋଇ ଶୋଇଥାଏ? କେଉଁ ପ୍ରାଣୀ ଠିଆ ହୋଇ ଶୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଘୋଡ଼ା। ଘୋଡ଼ା କେବଳ ଠିଆ ହୋଇକି ହିଁ ଶୋଇଥାଏ। 5 ନମ୍ବର କ୍ୱେଶ୍ଚନ୍କୁ ଯିବା ଫ୍ରେଣ୍ଡସ୍। 5 ନମ୍ବର କ୍ୱେଶ୍ଚନ୍ଟି ରହିଛି, ଭାରତର ଅଧିବାସୀଙ୍କୁ କ'ଣ କୁହାଯାଏ? ଭାରତର ଅଧିବାସୀଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଭାରତୀୟ। ଭାରତୀୟ ବୋଲି କୁହାଯାଏ। ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank.